ରାଧେ ରାଧେ ସାଙ୍ଗମାନେ। ଏଇ ତରକାରୀଟା ଘରେ ନିଶ୍ଚିତ ଥରେ ବନେଇକି ଦେଖନ୍ତୁ। ପରିବା ତରକାରୀ ନ ଖାଉଥିବା ଲୋକ ବା ନଖରା କାଢ଼ୁଥିବା ଲୋକ ବି ଆଙ୍ଗୁଳି ଚାଟିକି ଏ ତରକାରୀକୁ ଖାଇବ। ଆମ ଘରେ ଚୈତନ୍ୟ ମହାପ୍ରଭୁଙ୍କର ପୂଜା ବର୍ଷରେ ଥରେ ନିହାତି ହୁଏ ଆଉ ସେଇ ପୂଜାରେ ସବୁ ତରକାରୀ ଭିତରେ ଏଇ ଶୁକ୍ତ ତରକାରୀଟା ନିଶ୍ଚିତ ଥାଏ। ଆଉ ମୋ ବୋଉ ଘରେ ଯେବେ ବି ଏଇ ତରକାରୀ ବନାଏ, ଭାତ ସହ ଆଉ କୌଣସି ସାଇଡ୍ ଆଇଟମ୍ର ଦରକାର ହିଁ ପଡ଼େନି। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଏଇଟା ବିନା ପିଆଜ ରସୁଣରେ ହୁଏ ଆଉ ବହୁତ କମ୍ ମସଲାରେ। ଏତେ ଟେଷ୍ଟି ଲାଗିବ, ଆପଣ ନ ଖାଇଲେ ବିଶ୍ୱାସ କରିବେନି। ଏଥିରେ ଆପଣ ଆପଣଙ୍କ ପସନ୍ଦର ପରିବା ପକାଇ ପାରିବେ, କିନ୍ତୁ କଲରା, ଆଳୁ, ବାଇଗଣ, କଞ୍ଚା କଦଳୀ, ସଜନା ଛୁଇଁ, ବଡ଼ି ଆଉ ଗାଜର ନିହାତି ପଡ଼େ। ଆଉ ମସଲା ପାଇଁ ପୋସ୍ତ, ସୋରିଷ, ଅଦା, କଞ୍ଚା ଲଙ୍କାର ପେଷ୍ଟ, ବାସ୍ ଏତିକି ହିଁ। ଆଉ ହଁ, ଫୁଟଣ ଛୁଙ୍କରେ ଚନ୍ଦିନୀଟା ଦେବା ପାଇଁ ବିଲକୁଲ ଭୁଲିବେନି। ସେଇ ବାସ୍ନାରେ ହିଁ ଆପଣଙ୍କ ଘର ମହକିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍, ହେଲ୍ଦି ଆଉ ଟେଷ୍ଟି ତରକାରୀ। କେମିତି ଲାଗିଲା, କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ।